ତାଙ୍କେ ମାଲକାନଗିରିରେ ରହୁଛନ୍ତି ତା ନାମ କୋଉଠି କେମିତି କଣ ଆର ମସଲାଟା ପ୍ରିପାରେସନ୍ କଲେ ଟିକେ କୁହନ୍ତୁ ସୁଶାନ୍ତ ବାବୁ ଆର ମସଲାଟା କେମିତି କଣ ପ୍ରିପାରେସନ୍ କଲେ କଲର୍ ଭଲ ଦେଖାଯାଉଛି ମୁଁ କ'ଣ କରୁଛେ ସୁଶାନ୍ତ ବାବୁ ମସଲାଟା କେମିତି ପ୍ରିପାରେସନ୍ କଲେ କ'ଣ କ'ଣ ସବୁ ପନିପରିବା ଆସିଛି ଟିକେ ଭଲ କୁହନ୍ତୁ ପରିବା ତ କେମିତି ଗଣନାଳ ଗଲେ ବର୍ଷା ହେଉଛି ବର୍ଷା ବାବୁ କୁହନା ଅବସ୍ଥା ବାଇକ୍ରେ ଆମ ଦେବ ଭାଇ ବାଇକ୍ ଚଲେଇଲେ ଆଉ ଦେବ ଭାଇ ଫୋନ୍ରେ ବ୍ୟସ୍ତ ଅଛନ୍ତି ବାଇକ୍ ଚଲେଇଲେ ବାଇକ୍ରେ ତ ପ୍ରାୟ ଆମେ ଗଲୁ ସେଠୁ ପରିବା ସବୁ ଆଣିଲୁ ଆଉ ମର୍ଚ କେମିତି କ'ଣ ବର୍ଷା ପାଗ ରେଟ୍ ଟିକେ ଥିବ ବେଶୀ ଏ କୁହନା ରେଟ୍ ପ୍ରବଳ ହଁ ଏଇଟା କେତେ ନେଲା ପତ୍ରକୋବି ଅଛି 30 ଟଙ୍କା କଟିକି ଅଛି 40 ଟଙ୍କା ଶିମଲା ମର୍ଚ ଅଛି 60 ଟଙ୍କା ଆଉ କଦଳୀ ତ ଅଛି କିଲୋ 30 ଟଙ୍କା ଏମିତି ସବୁ ରେଟ୍ ଆଉ ଏଇଟା ଫାଷ୍ଟ ବାହାରିଲା ଭଲ ମର୍ଚଟା ଏଇଟା ପନିରଟା ନା ପନିରଟା 260 ରହୁଛି ଆଉ ଆମର ଲୋକାଲ ପନିର ହଁ